नमस्कार अर्गस अपडेट को स्वागत करछु म चिनमय प्रथम देखबा हेडलाइन्स बारंगरे शिशु निखोज अभियोग त्रिशूलिया अंचल 11 तारीख रे शिपु मिश्रा निखोज थिबा अभियोग परिवार पक्षरु अपहरण मामला रुजु पुलिस रो तदंत जारी मालकानगिरी सदर डीएसपी अक्षय कुमार नायक अटक महिला कनेस्टेबल को विवाह पर प्रतारणा और ब्लाकमेलिंग अभियोग अक्षय नायक केसिंगारे एसडीपीओ थिबा बेले मंदिर रे विवाह करितिबा अभियोग आमाजन पिंटरेस्ट परे पुणी सामना को आसला ऑनलाइन जोगे महाप्रसाद बिकिबार आउ एक संस्था सेल भाई शॉपिंग साइट रे मिलुची खोजा निर्माल्य बल्लभ पैकेट संस्था विरुद्ध रे दृढ़ कार्यानुष्ठान दाबी ढेंकाना लिखो शिशु आय स्मृति घटना हत्याकारी पड़ोसी भारती साहू को गिरफ कला पुलिस पूर्व शत्रुता को केन्द्र कर श्वास रुद्ध पर शिशु को कुआ फिंगी देता अभियुक्त धर्मशाला लव जिहाद घटना अपहरण दस दिन पर युवती उद्धार युवती डाक्तरी मायना सह आज बयान रेकर्ड गत कटक गिरफ होता मुख्य अभियुक्त शेख अब्दुल नुआपड़ा कोमना 353 एनएच निकट में दुर्घटना बोलेरो ट्रक मुहांमुही धक्का दंपति मृत पांच गुरुतर सेपटे ब्रेक फेल होवर कंधमाल गाड़ियापड़ा घाटी में उलटिला बस नौ ऊर्ध यात्री आहत शीतराती में थरला दिल्ली नुआदिल्ली एनसीआर मृद्यु भूकंप झटका रिक्टर स्केल में भूकंपर तीव्रता 4.3 रेकर्ड लोके भयभीत भूकंपर क्षयति नहीं ना सूचना एथर संपूर्ण खबर बारंगरे शिशु निखोज अभियोग मयूरभंज बारिपदा अंचल मालती बेस्रा से बारंगर त्रिशूलिया अंचल रोते सेठार निजर 11 वर्ष पुओ शिपु मिश्रा निखोज होता अभियोग बहुत खोजाखोजी करने तार कौन सन्धान मिलना गत काली मालती पुओ निखोज रही बारंग थाना एक अपहरण मामला रुजु करते पुलिस अभियोग ग्रहण करने पर लोक विभिन्न स्थान में खोजाखोजी कर 15 तारीख दिन भुवनेश्वर जाइथांतु आउ मु कहली जीवा आज जीवा कह कि कहली आउ डेरी हला 12टा पर हला आलकु मु कहली आज जीवानी कल सकाळे जीवा से मते कहले तू मते मिचो कहउछु नउ न आउ मु रहिबिन मु कटक पड़ेबी कह कि आसिला कोड कोड मु किछ समय पर खुजला आलकु से नाही तापर फोन कली मु कटक कटक मझिरे थोरे गुटे आसिकी जाइथिले ना फोन कली कहउछन्ते एटिके आसिनी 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 कहले तापर बुधवार दिन आमे आसिलु दुई जण कटक जगतपुर जो घर आम थू से बुझल कहले कहीं भी कहूना जे हाँ आसी ना देखी बोली समस्ते कौन ना ये आसीनी आम देखू ताक आसीनी कहले एमती खोजाखोजी कलु पखापाखी जगह जितकी खोजार खोजलु मिललानी बेलू का थाना को गलु अफिस् को से थाना का गोटे फटो फटो देखिए एफआईआर गोटे पुलिस कहते खोजाखोजी कर कौ जगार रही चलतु कौ जाए पिला देखी से जाए आमको देखे दिंतु जीवा चल कहीकि तेज संपर्कित अधिक खबर पर आम सहित सीधा सड़क जोड़ प्रतिनिधि संतोष जोड़ संतोष वास्तविक भाव में पिला के स्थित अपहरण हो देखो निस्ताबे चिन्मय जेहेतु राज्य में पिला चोरी हवा प्रसंग ता सहित जो अंग तस्करी राकेट जो भाई भाव में या गोटे चर्चा जोर धरी विशेष भाव में नयागढ़ परीठ आरंभ कर फिहू एमती अनेक पिला ये गोटे घटना पर समस्त घटना पचर जोड़ी होती या सहित पखापाखि हजार हजार पिलांर आज पर्यंत निखोज घटना सरकार बर्तमान गोटे मुंडबिंधार कारण पलटि कि सामान प्रसंगे बारंग थाना जो अपहरण मामला रुझी ए प्रसंगे आम आज जे थाना आईआईसी अच्छा भेटीलु जे मालती मिश्रा जे आदिवासी संप्रदायर जड़े महिला अच्छा सी त्रिशूलिया अंचल रही कामदाम करती सहित जन 11 वर्षर पुओ जे अच्छा शिपु मिश्रा सी माँ को जिद करते माँ मत भुवनेश्वर नहीं कि चल अर्थात से भुवनेश्वर जावाई कौटना कौटी इच्छुक थे माँ कही मुझे तो भुवनेश्वर नहीं जी बुलाई कि हटात जिते बड़े बारंबार माँ मिछ कही आसते पुओ को माँ उपर गोटे अविश्वास सृष्टि जे तू मत के भुवनेश्वर नहीं कि जाऊनु कि भुवनेश्वर न नबू एथर मुझे निजे निजे कटक पलि ये कथबार्तार किसी समय पर हठात शिपु मिश्रा निखोज होते मालती मिश्रा खोजी खोजी ना करते पखापाखि कहुच 15 तारीख दिन घटना घटी ठीक तार दुई दिन पर बारंग थाना एक मामला रुजुई और अपहरण कथा से सामना को आज मालती मिश्रा अच्छा पुलिस निकट में अभियोग आपहरण अभियोग वर्तमान समय पुलिस जो मैंने संपर्क अच्छा जो मैंने जो जो जगह को शिपु मिश्रा जाता चिन्हला कटक्र जो केतक स्थान को सी जीव बोली कहूला से स्थान गुड़िक
ବର୍ତ୍ତମାନ ସମୟରେ ପୋଲିସ ଖୋଜାଖୋଜି କରିଛି। ଏପର୍ଯ୍ୟନ୍ତ ପୋଲିସ କାହାରି ସେ ପିଲାଟିକୁ ବର୍ତ୍ତମାନ ପାଇପାରି ନାହିଁ ଏବଂ ମାଳତୀ ମିଶ୍ରା ଏବଂ ତାଙ୍କ ପରିବାର ଲୋକଙ୍କୁ ଏକ PCR ଫ୍ୟାନ ବାରଙ୍ଗ ଥାନାରେ ଗୋଟିଏ ଟିମ୍ ମଧ୍ୟ ବନାହେଇଛି ଏବଂ ସେ ଟିମ୍ ବର୍ତ୍ତମାନ ଗତକାଲିଠୁ ବର୍ତ୍ତମାନ ଖୋଜାଖୋଜି କରୁଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜା ଖବର ମିଳିନି, ଯେହେତୁ ନାବାଳକ ପିଲାଟି ଅଛି, ତା ପାଖରେ ଫୋନ୍ ମଧ୍ୟ ନାହିଁ ଏବଂ ସେ ଯେଉଁ ଜାଗାଗୁଡ଼ିକ ଯାଇଥିଲା ଦେଖିଥିଲା କାଳେ ସେ ଜାଗାରେ ଥିବ କିମ୍ବା ଆଉ କିଏ ତାକୁ ଅପହରଣ କରିନେଇଛି କି। ଏ ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ ଚଳାଇଛି, ଖୋଳତାଡ଼ ମଧ୍ୟ ଚଳାଇଛି। ଖୁବ୍ ଶୀଘ୍ର ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିପାରେ ଯେ ସିପୁ ମିଶ୍ରା ତା ସମ୍ପର୍କୀୟଙ୍କ ଘରେ ରହିଯାଇଛି ନା ପ୍ରକୃତରେ ସେ ଅପହରଣ ହେଇଛି, ଆଉ ଖୁବ୍ କମ୍ ସମୟ ଭିତରେ ବାରଙ୍ଗ ପୋଲିସ ଏ କଥାକୁ ସ୍ପଷ୍ଟ କରିବ। ନିଶ୍ଚିତ ଭାବରେ ସନ୍ତୋଷ, ବାସ୍ତବିକ ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ତାଙ୍କ ମା କହୁଛନ୍ତି ଯେ ଯେତେବେଳେ ସିପୁ ପୂର୍ବରୁ ମଧ୍ୟ ଅନେକ ସ୍ଥାନକୁ ଯିବା ପାଇଁ ମାଙ୍କ ପାଖରେ ଅଳି କରୁଥିଲେ କିନ୍ତୁ ମା ନ ନେବାରୁ ହୁଏତ ସେ କାଳେ ଚାଲିଯାଇଥିବ ବୋଲି ମା ଅନୁମାନ କରୁଛନ୍ତି। ଏହା ଛଡ଼ା ସେ ତାଙ୍କର ଆଉ କିଛି ସନ୍ଦେହ ଆସୁଛି କି? କାରଣ ବର୍ତ୍ତମାନ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଅଙ୍ଗ ତସ୍କରୀ ର୍ୟାକେଟ୍ କଥା କୁହାଯାଇପାରେ, ପିଲା ଚୋରି କଥା ଯେଉଁ ର୍ୟାକେଟ୍ ଆସୁଛି, କାରଣ ଆପଣ ଜାଣିଥିବେ ପରି ଘଟଣା, ପିହୁ ଘଟଣା, ଆୟୁଷ ଏଭଳି ଅନେକ ଶିଶୁ ବର୍ତ୍ତମାନ ସୁଦ୍ଧା ନିଖୋଜ ହେଲେଣି, କିଭଳି ସେମାନଙ୍କର ମୃତ୍ୟୁ ହେଉଛି ତାକୁ ନେଇ ମଧ୍ୟ ସନ୍ଦେହ ଘେରରେ ସବୁକିଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ମା ଏବଂ ବାପା ଆଉ କିଛି ଅଭିଯୋଗ ଆଣୁଛନ୍ତି କି? ଦେଖନ୍ତୁ, ତାଙ୍କ ବାପାଙ୍କ ସହିତ ବର୍ତ୍ତମାନ ଆମେ ଆଲୋଚନା କରିପାରୁନୁ, କିନ୍ତୁ ଯେହେତୁ ପୋଲିସ ଖୋଜାଖୋଜି କରୁଛି ଏବଂ ତାଙ୍କର ଗୋଟିଏ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛି, ଅର୍ଥାତ୍ ସିପୁ ମିଶ୍ରା ଯେଉଁ ଜାଗାକୁ ଯାଇଥିଲେ ଏବଂ ଯାହା ଯାହା ସହିତ ସମ୍ପର୍କରେ ଆସିଥିଲେ, କାଳେ ସେ ଜାଗାରେ ରହିଯାଇଥିବେ କି ଏବଂ କାଳେ କିଏ ଡାକିଥିବ ପଳେଇ ଯାଇଥିବେ କି। ଯେହେତୁ ସେ ମାଆଙ୍କ ପାଖରେ ଅଳି କରୁଥିଲା ଭୁବନେଶ୍ୱର ବୁଲିଯିବ ବୋଲି, କିନ୍ତୁ ଯେତେବେଳେ ମାଆ ହଠାତ୍ ସେ ନିଖୋଜ ହେଇଗଲା ଏବଂ କୁଆଡ଼େ ଗଲା କେମିତି ଗଲା ସେ କଥା ମଧ୍ୟ ବର୍ତ୍ତମାନ ସମୟରେ କିଛି ଜଣାପଡ଼ୁନି, କିନ୍ତୁ ତାଙ୍କ ମାଆଙ୍କର ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସିପୁ ମିଶ୍ରା ସେଭଳି ଭାବରେ କୌଣସି ଗାଡ଼ି ମୋଟରରେ ଏକା ଯିବା କିମ୍ବା ଆଉ କେଉଁ ସ୍ଥାନକୁ ବୁଲିଯିବା ଏଭଳି କୌଣସି ପ୍ରକାର ସାହସ କରିନପାରେ ଏବଂ ସେ ଯେତେଥର ବି ଯାଇଛି ପରିବାର ଲୋକଙ୍କ ସହିତ ଯାଇଛି, ମାଆଙ୍କ ସହିତ ଯାଇଛି ଏବଂ ଯାହା ପାଖରେ ଯାହା ଅଳି କରେ କେବଳ ସେ ମାଆଙ୍କ ପାଖରେ ହିଁ ସୀମିତ ରହୁଥିଲା ଏବଂ ହଠାତ୍ ସେ ଗାଡ଼ିରେ କେଉଁଠିକି ଯିବା ଏବଂ କେଉଁ ଜାଗାକୁ ପଳେଇଯିବା, ସମ୍ପର୍କୀୟଙ୍କ ଘରେ ରହିଯିବା ଏଭଳି କୌଣସି ପ୍ରକାର ଆଶଙ୍କା ମଧ୍ୟ କମ୍ ରହିଛି। ଅର୍ଥାତ୍ ସେ ପରିବାର ଲୋକଙ୍କର ଦମ୍ଭକ୍ତି ଯେ ସେ କେବେ ଏକା ଯିବାକୁ ସାହସ କରିପାରିନଥିବ, ନାବାଳକ ପିଲା ଏବଂ ଖୁବ୍ କମ୍ ଥର ଘର ବାହାରକୁ ଯାଇଛି ଏବଂ ବେଶୀ ସମୟ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ଆମେ ମଧ୍ୟ ଆଶା କରିବା ବାସ୍ତବିକ ଭାବରେ ସିପୁ ଯେଉଁଠି ବି ଥାଉ ଭଲରେ ଥାଉ ଏବଂ ଯେକୌଣସି ଲୋକ ଯଦି ତାକୁ ଦେଖୁଛନ୍ତି ତାହେଲେ ସ୍ଥାନୀୟ ପୋଲିସ ଷ୍ଟେସନରେ ମଧ୍ୟ ଖବର ଦିଅନ୍ତୁ ଏବଂ ପିଲାଟି ମଧ୍ୟ ଘରକୁ ଫେରୁ। ଆଚ୍ଛା, ପରବର୍ତ୍ତୀ ଖବରକୁ ଆମାଜନ ପିନରେଷ୍ଟ ପରେ ପୁଣି ସାମ୍ନାକୁ ଆସିଲା ଅନଲାଇନ୍ ଯୋଗେ ମହାପ୍ରସାଦ ବିକିବାର ଆଉ ଏକ ସଂସ୍ଥା। ଅନଲାଇନ୍ ବିକ୍ରି କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ମୂଲ୍ୟ ପ୍ରସାଦ। ସେଲ୍ ଭାଇ ନାମକ ଏହି ସଂସ୍ଥା ଅନଲାଇନ୍ରେ ଖଜା ନିର୍ମାଲ୍ୟ ବଲ୍ଲଭ ଜଗନ୍ନାଥଙ୍କ ଫଟୋର ଏକ ପ୍ୟାକେଟ୍ ପ୍ରସ୍ତୁତ କରି ବିକ୍ରି କରୁଛି। ତେବେ ସମ୍ପୃକ୍ତ ସଂସ୍ଥା 800 ଗ୍ରାମର ପ୍ୟାକେଟ୍କୁ 332 ଟଙ୍କାରେ କରୁଛି ବିକ୍ରି। ସମ୍ପୃକ୍ତ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଗୋଟିଏ ପଟେ ସଂସ୍ଥା ଏହିଭଳି ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ବିକ୍ରି କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏନେଇ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଆସନ୍ତା 23ରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ କେବଳ ପୁରୀ ସହରବାସୀ। ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଟୋକନ ବ୍ୟବସ୍ଥା ହେବ। ଶୃଙ୍ଖଳିତ ଭାବେ COVID-19 କଟକଣାକୁ ପାଳନ କରି ସହରବାସୀ କରିବେ ଦର୍ଶନ। ପ୍ରଶାସନ ପକ୍ଷରୁ ଏଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ସବୁପ୍ରଥମ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆଜି ଆମେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଆମର ସବୁ ଧାର୍ମିକ ସଂସ୍ଥାନ ଅଲ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ 23 ତାରିଖରୁ ଓପନ୍ ହେବ। ଅର୍ ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ରେ ଓପନ୍ ହେବା ପୂର୍ବରୁ ଯେଉଁ ଏଇ ଟାଇମ୍ ଅଛି ଆମର ଆଜି ତାରିଖରୁ ଲଗଭଗ 1 ୱିକ୍, ଏଇ ସପ୍ତାହରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଲାଇକ୍ ଆମର ମଙ୍ଗଳା ମନ୍ଦିର ଅଛି, ଆମର ସାକ୍ଷୀ ଗୋପୀନାଥ ଅଛି, ବାଟମଙ୍ଗଳା ଅଛି, ଯେଉଁ ମେନ୍ ମେନ୍ ଅଲାରନାଥ ଅଛି, ସେ ସୋ ଅଲ୍ ଇମ୍ପୋର୍ଟାଣ୍ଟ ଯେଉଁ ଧାର୍ମିକ ସଂସ୍ଥାନ ଅଛି ସେଠି ତହସିଲଦାର, କନ୍ସର୍ନ IIC, କନ୍ସର୍ନ ପଞ୍ଚାୟତିରାଜ ପ୍ରତିନିଧି, ଆମର ସେ ଏରିଆର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଆଣ୍ଡ ସେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ର ଅର୍ଗାନାଇଜର ଷ୍ଟେକ୍ ହୋଲ୍ଡର ମିଟିଂ କରିବେ। ଅର୍ ଯେଉଁ ଆମର SOP ରହିଛି ସେ SOP ଉପରେ ଡିଟେଲ୍ ପ୍ଲାନ୍ କରିବେ ଅର୍ ଭଲରେ କେମିତି ସେ SOPର ପାଳନ ହେଇକରି ସମସ୍ତ ଲୋକ ଧାର୍ମିକ ଭାବନା ନିର୍ବାହନ କରିପାରିବେ ସେଟା ଉପରେ ପ୍ରସ୍ତୁତ ହେବେ। ଅର୍ ବାକି ଛୋଟ ଛୋଟ ଯେଉଁ ବି ଗାଁ ଗଳିରେ ୱାର୍ଡ଼ରେ ଯେଉଁ ଧାର୍ମିକ ସଂସ୍ଥାନ ଥାଏ ତା ପାଇଁ ଯେଉଁ ରେଭେନ୍ୟୁର
ଲୋଏଷ୍ଟ ଆମର ଆର୍ଆଇ ଅଛି, ଯେଉଁ ପିଆର୍ଆଇ ଅଛନ୍ତି ସେ ଏରିଆର, ସେମାନେ ମିଟିଂ କରିବେ ତାଙ୍କର ମନ୍ଦିର ସଂସ୍ଥା ଟ୍ରଷ୍ଟ କି ଯେଉଁ ବି ଅଛି ତାଙ୍କର ଆୟୋଜକ ସାଙ୍ଗରେ, ଓ ସେଟା ବି ସେ ଏସ୍ଓପିର ପାଳନ ଉପରେ ଚିନ୍ତା କରିବେ। तेज संपर्क में अधिक तथ्य सीधासल जावा पुरी को पुरी में आम सहित जोड़ आम प्रतिनिधि आलोक आशुतोष। आलोक, प्रथम तो आपण पुरीवासी एवं 23 तारीख रु समस्त पुरीवासी महाप्रभु श्री जगन्नाथ को दर्शन करार सौभाग्य पाइबे, कौन कहे मनरे केते खुशी? ନିଶ୍ଚିତ, ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ପ୍ରତ୍ୟକ୍ଷର ଅନ୍ତ ଘଟିବାକୁ ଯାଉଛି। ଯେହେତୁ ଆମେ ମଧ୍ୟ ପୁରୀବାସୀ ଏବଂ ପୁରୀ ସହରବାସୀଙ୍କ ପାଇଁ କେବଳ 23 ତାରିଖରୁ ଦର୍ଶନ ବ୍ୟବସ୍ଥା ଜାରି ରହିବ। କିଛି ସମୟ ପୂର୍ବରୁ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ଏବଂ ବୈଠକରେ ନିଷ୍କର୍ଷ ବାହାରିଲା COVID-19 କଟକଣା ମୁତାବକ କେବଳ ପୁରୀବାସୀଙ୍କୁ ଛଡ଼ାଯିବ। ଆପଣ ଜାଣିଛନ୍ତି ଯାହା ଜିଲ୍ଲାପାଳ ବଲବନ୍ତ ସିଂହ ସୂଚନା ଦେଇଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେବାୟତ ଏବଂ ସେବାୟତଙ୍କ ପରିବାରମାନଙ୍କୁ ଛଡ଼ାଯିବ ଏବଂ ତାପରେ ପୁରୀ ସହରବାସୀଙ୍କୁ ଛଡ଼ାଯିବ। ଆପଣ ଜାଣିଛନ୍ତି ପୁରୀରେ ସମୁଦାୟ ରହିଛି ଚିନ୍ମୟୀ, 32 ୱାର୍ଡ଼ ରହିଛି। ସେହି 32 ୱାର୍ଡ଼ର ୱାର୍ଡ଼ ୱାରିର ସହର ବାସିନ୍ଦାମାନଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯିବ, ଅର୍ଥାତ୍ ଯେଉଁ ଜଗନ୍ନାଥ ବଲ୍ଲଭ ସେଣ୍ଟର ଅଛି ଆମ ପୁରୀରେ, ସେଠାରେ ଟୋକନ ବ୍ୟବସ୍ଥା କରାଯିବ। ସେଠାରୁ ଯାଇକରି ଯେଉଁ ୱାର୍ଡ଼ ୱାରି ଯେଉଁ ଲୋକମାନେ ଅଛନ୍ତି ପ୍ରାୟତଃ 32 ୱାର୍ଡ଼, ଏବଂ ପ୍ରତିଦିନ ଯାହା ଯଦି ଆମେ ଆକଳନ କରିବା ଚିନ୍ମୟୀ, 6 ୱାର୍ଡ଼ର ବାସିନ୍ଦାମାନଙ୍କୁ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଛଡ଼ାଯିବ, ଯାହା ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। କିନ୍ତୁ ସବୁକିଛି ହେବ ତମାମ COVID-19 କଟକଣା ମଧ୍ୟରେ। ସମସ୍ତେ ମାସ୍କ ପିନ୍ଧିବା କମ୍ପଲସରି, ସୋସିଆଲ ଡିଷ୍ଟାନ୍ସିଂ ମନ୍ଦିର ଭିତରେ ରଖିବା କମ୍ପଲସରି, ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରେ ମଧ୍ୟ ସାନିଟାଇଜର ବ୍ୟବସ୍ଥା କରାଯିବ। ସିଂହଦ୍ୱାର ଦେଇ ପ୍ରସ୍ଥାନ ପ୍ରବେଶ କରିବେ, ବାକି 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏହା ହେଉଛି ବର୍ତ୍ତମାନ ଜିଲ୍ଲାପାଳ ବଲବନ୍ତ ସିଂହ ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଆସନ୍ତା 23 ତାରିଖରୁ ପୁରୀ ଜିଲ୍ଲାରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଯଥା ସାକ୍ଷୀ ଗୋପାଳର ଯେଉଁ ସାକ୍ଷୀ ଗୋପୀନାଥ ମନ୍ଦିର ଅଛି, ବ୍ରହ୍ମଗିରିସ୍ଥିତ ଅଲଣ୍ଡାଥ ମନ୍ଦିର ଅଛି, ମା' ମଙ୍ଗଳାଙ୍କ ମନ୍ଦିର ଅଛି, ଏ ତମାମ ମନ୍ଦିରକୁ ମଧ୍ୟ ଖୋଲାଯିବ। କିନ୍ତୁ ସେଇ ଯେଉଁ କନ୍ସର୍ଣ୍ଣ IIC, ତହସିଲଦାର, ପଞ୍ଚାୟତ ବିଭାଗରେ ଯେଉଁମାନେ ଅଛନ୍ତି ଏବଂ ମନ୍ଦିରର ଟ୍ରଷ୍ଟି, ସେମାନଙ୍କ ସହିତ ଆଲୋଚନା କରାଯାଇ କିଭଳି ଯେଉଁ ପୁରୀ ଜିଲ୍ଲାର ବଡ଼ ବଡ଼ ମନ୍ଦିର ଅଛି ତାକୁ ଖୋଲାଯିବ। କିନ୍ତୁ ପ୍ରାଥମିକତା ରହୁଛି ଚିନ୍ମୟୀ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର, କାରଣ ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିର ବନ୍ଦ ରହିଛି। ଯେତେବେଳେ ଆମେ କହିପାରିବା ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଧାରଣା ଦିଆଯାଇଥିଲା, ବିକ୍ଷୋଭ କରାଯାଇଥିଲା ଶ୍ରୀମନ୍ଦିର ଖୋଲିବାକୁ ନେଇକି, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଗୋଟେ ଏସ୍ଓପି ଜାରି କରିଛି ଏବଂ 23 ତାରିଖରୁ ଶ୍ରୀମନ୍ଦିର ଖୋଲାଯିବ 31 ତାରିଖ ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି ପ୍ରାଥମିକ ଭାବରେ ପୁରୀ ସହରବାସୀଙ୍କୁ ଛଡ଼ାଯିବ, ଏଇଥିପାଇଁ ଜିଲ୍ଲାପାଳ କହିଲେ, ଜିଲ୍ଲାପାଳ ନିଜେ ପ୍ରତ୍ୟେକ ତତ୍ତ୍ୱାବଧାନ କରୁଛନ୍ତି। ପୁରୀ ସହରରେ କୋଭିଡ୍ର ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ପୁରୀ ସହରବାସୀଙ୍କ ପାଇଁ ଗୋଟେ ଖୁସିର ଖବର, ଏବଂ 1 ତାରିଖ 2 ତାରିଖ ଯେହେତୁ ନୂଆବର୍ଷ ରହୁଛି, ପ୍ରବଳ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ 1 ତାରିଖ 2 ତାରିଖ ମନ୍ଦିରକୁ ଲକ୍ଡାଉନ୍ ରଖାଯିବ ବା ଶ୍ରୀମନ୍ଦିର ବନ୍ଦ କରାଯିବ, କିନ୍ତୁ ତମାମ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିବ। ଏବଂ ପୁରୀ ସହର ବାସିନ୍ଦାଙ୍କ ଛାଡ଼ିକି ଯେଉଁ ବାହାର ଲୋକ ପାଇଁ, ଅର୍ଥାତ୍ ସର୍ବସାଧାରଣଙ୍କ ପାଇଁ 3 ତାରିଖରୁ ଦର୍ଶନ ବ୍ୟବସ୍ଥା ଜାରି ରହିବ। ପୁରୀବାସୀ ବର୍ତ୍ତମାନ ବହୁତ ଖୁସି ଥିବେ, କାରଣ 9 ମାସ ପରେ ଦୀର୍ଘ 9 ମାସର ଅନ୍ତ ଘଟିଛି ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ। କିନ୍ତୁ କେଉଁଠି ନା କେଉଁଠି ପୁରୀ ଯଦି ଦେଖିବା ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମଧ୍ୟ କହିବା। ନିଶ୍ଚିତ ଭାବରେ ଚିନ୍ମୟୀ, ଦେଖନ୍ତୁ ପ୍ରଶାସନ ପାଇଁ ତ କ୍ରାଉଡ଼ କଣ୍ଟ୍ରୋଲ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସେଥିପାଇଁ ଆପଣ ଜାଣିଛନ୍ତି ଯେଉଁ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ପ୍ରାୟତଃ ଆମେ ଯାହା ଆକଳନ କରୁଛୁ, ଆଜି ସନ୍ଧ୍ୟା ସୁଦ୍ଧା ତ ପ୍ରପର ଏସ୍ଓପି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂହ ଗଣମାଧ୍ୟମକୁ ସୂଚନା ଦେବେ। କିନ୍ତୁ ଯେଉଁ ଶ୍ରୀମନ୍ଦିର ପାଖରେ ଯେଉଁ 9 ବ୍ୟାରିକେଟିଂର ସିଷ୍ଟମ୍ ରହିବ, ପ୍ରାୟତଃ ମର୍ଚିକଟ ଛକଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଆସିବେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ବାକି 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନିଶ୍ଚିତ ଭାବରେ କ୍ରାଉଡ଼ କଣ୍ଟ୍ରୋଲ ତ ପୋଲିସ ପାଇଁ ଗୋଟେ ପ୍ରଥମ ପ୍ରାୟୋରିଟି ରହିବ। ଯେହେତୁ ଏତେ ସଂଖ୍ୟାରେ ଭକ୍ତମାନେ ଭିଡ଼ ହେବେ, ଆମେ କହିପାରିବା ପୁରୀ ସହର ଯେଉଁ ଲୋକମାନେ ଅଛନ୍ତି, ଯେଉଁ 32 ୱାର୍ଡ଼ ଅଛି, 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 32 ୱାର୍ଡ଼ର ଲୋକମାନଙ୍କୁ ଛଡ଼ାଯିବ, ଟୋକନ ବ୍ୟବସ୍ଥା କରାଯିବ। ଲୋକମାନେ ସହର ବାସିନ୍ଦାମାନେ ଆମେ କହିପାରିବା ପରିଚୟ ପତ୍ର ଦେଖାଇକି ଶ୍ରୀମନ୍ଦିର ଭିତରକୁ ଯିବେ। କିନ୍ତୁ 3 ତାରିଖରୁ ଯେଉଁ ସର୍ବସାଧାରଣଙ୍କ ପାଇଁ ଚିନ୍ମୟୀ ଦର୍ଶନ ବ୍ୟବସ୍ଥା ଜାରି ରହିବ, ସେଇଠି ଗୋଟେ ପୋଲିସ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତଙ୍କ ଭାବାବେଗ ସହିତ ମହାପ୍ରଭୁ ଜଡ଼ିତ। ଯେତେବେଳେ ସେମାନେ ଗଣମାଧ୍ୟମରେ ଶୁଣୁଛନ୍ତି 3 ତାରିଖରେ ଶ୍ରୀମନ୍ଦିର ଖୋଲିବ, ତ ଭକ୍ତମାନେ ନିଶ୍ଚିତ ଭାବରେ ଦୂରରୁ ଧାଇଁ ଆସିବେ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ଜାରି ହୋଇପାରେ। କାରଣ ରାଜ୍ୟର ସମସ୍ତ ଜନସାଧାରଣଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ଦେଶରୁ ମଧ୍ୟ, ବାହାର ଦେଶରୁ ମଧ୍ୟ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଏସ୍ଓପି ମଧ୍ୟ ଜାରି କରିପାରେ ଜିଲ୍ଲା ପ୍ରଶାସନ ହଉ। କାରଣ ବାସ୍ତବିକ ଭାବରେ ଯେତେବେଳେ କୋଭିଡ୍ କଥା ଆସୁଛି ଏବଂ ଅତ୍ୟଧିକ ସଂଖ୍ୟାରେ କିଭଳି ଭିଡ଼ ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ରଖାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ।
ଏନ୍ଏମ୍ କର୍ମୀଙ୍କ ଧାରଣାକୁ ବିତିଲାଣି 22 ଦିନ, ତଥାପି ରାଜରାସ୍ତାରେ ଏନ୍ଏମ୍ କର୍ମୀ ପ୍ରଥମେ ଧାରଣା ଦେଇଥିଲେ, ତାପରେ ଅନଶନ କଲେ ଏବଂ ଆତ୍ମାହୁତି ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ ଏବେ ବି ରାଜରାସ୍ତାରେ ବସିଛନ୍ତି କୋଭିଡ୍ ଯୋଦ୍ଧା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଲୋଚନା କରିବା ପାଇଁ ଆସିଲେ ନାହିଁ, କିନ୍ତୁ ଆଜି ବାଧ୍ୟ ହୋଇ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ଏନ୍ଏମ୍ କର୍ମୀ। ତେବେ ସମ୍ପର୍କିତ ଅଧିକ ତଥ୍ୟ ପାଇଁ ସିଧାସଳଖ ଲୋୟର ପିଏମ୍ଜିକୁ ଯିବା ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ ଯୋଡ଼ି ହୋଇଛନ୍ତି। କବିତା, ବାସ୍ତବିକ ଭାବରେ ଯେତେବେଳେ ଦେଖିବା 22 ଦିନ ହୋଇଗଲାଣି ମହିଳାମାନେ ରାଜରାସ୍ତାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି, ସରକାର ଶୁଣୁନାହାନ୍ତି, ଗୋଟିଏ ପରେ ଗୋଟିଏ ପନ୍ଥା ସେମାନେ ଆପଣେଇ ସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲେ ନାହିଁ ଦେଖିବା ପାଇଁ। ଆଜି ଯେଉଁ ଦାବି କରୁଛନ୍ତି, କଳା ବ୍ୟାଚ୍ ପିନ୍ଧୁଛନ୍ତି, ଯେଉଁ ପ୍ରତିବାଦ କରୁଛନ୍ତି, ବାସ୍ତବିକ ଭାବରେ ଆଜିର ଦାବି କ'ଣ ରହିଛି? ଯେଉଁ ଚିନ୍ମୟୀ ଯଦି କହିବା, ସେମାନଙ୍କର ଗୋଟିଏ ଦାବି କି ସ୍ଥାୟୀ ନିଯୁକ୍ତି ସରକାର ସେମାନଙ୍କୁ ଦିଅନ୍ତୁ। ଖଟେଇଲେ ଦରମା ମଧ୍ୟ ଦେଲେନି, ଦରମା ଦିଅନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। 22 ଦିନ ଧାରଣାରେ ବସେ, ତାପରେ ବି ସରକାର କି ସରକାରଙ୍କ ଯେଉଁ କର୍ମୀମାନେ ଅଛନ୍ତି, କୌଣସି ବି ଲୋକ ଆସିଲେ ନାହିଁ ଦେଖିବାକୁ। ଖରା ବର୍ଷା ଶୀତ କାକରେ ସେମାନେ ଏଇ ରାଜରାସ୍ତାରେ ପଡ଼ି ରହିଛନ୍ତି। ଯଦି କହିବା ଆଜି 22 ଦିନ ପରେ ଦେଖିପାରୁଥିବେ, ଯେତିକି ଏଏନ୍ଏମ୍ କର୍ମୀମାନେ ଅଛନ୍ତି ସମସ୍ତେ ଥାଳି ବାଡ଼େଇ ଆଉ ମୁହଁରେ କଳା କପଡ଼ା ବାନ୍ଧି ପ୍ରତିବାଦ କରୁଛନ୍ତି ଗୋଟେ ଅଭିନବ ଉପାୟରେ, ଯେମିତି ସରକାରଙ୍କ ପାଖରେ ତାଙ୍କ ଦାବି ପହଞ୍ଚି ପାରିବ। ଦେଖିପାରୁଥିବେ ମୁହଁରେ କଳା କପଡ଼ା ଅଛି ଆଉ ହାତରେ ଥାଳି ଅଛି, ସମସ୍ତେ ଥାଳି ବାଡ଼ଉଛନ୍ତି ଏବଂ ଏହି ଶବ୍ଦ ଯେମିତି ସରକାରଙ୍କ କାନରେ ପହଞ୍ଚିବ, ତାଙ୍କର ସେଇ ଗୋଟିଏ କଥା କି ଟାଇମ୍ ନିଯୁକ୍ତି ଦିଅନ୍ତୁ। ଆଲୋଚନା କରିବା ଯଦି କହିବା କି 22 ଦିନ ରାଜରାସ୍ତାରେ ବସିଲେ ସରକାର ଶୁଣିଲେନି, ଆଜି ଏଇଭଳି ଭାବରେ ଥାଳି ବାଡ଼େଇକି ଆପଣେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, କିନ୍ତୁ ବାସ୍ତବିକ ଭାବରେ ସରକାର ନା ଏପର୍ଯ୍ୟନ୍ତ ଶୁଣିବାକୁ ଅଛନ୍ତି, ନା ସରକାର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।